ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଆଶ୍ୱିନ ମାସ ବା କନ୍ୟା ମାସର 3 ଦିନ, ସେପ୍ଟେମ୍ବର ମାସର 19 ତାରିଖ, ଶୁକ୍ରବାର। ଆଜି ତ୍ରୟୋଦଶୀ 45 ଦଣ୍ଡ 41, ରାତ୍ରି 11ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ଳେଷା ନକ୍ଷତ୍ର 7 ଦଣ୍ଡ 39, ଦିବା 8ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଦ୍ଧି ଯୋଗ। ତେବେ ଏହି ସିଦ୍ଧି ଯୋଗ ଅନୁସାରେ ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ ଏବଂ କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 8ଟା 41 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜିର ଯଦି ଶ୍ରାଦ୍ଧ ଦିବସ କଥା କହିବା, ଆଜି ତ୍ରୟୋଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବାଇଗଣ ଭୋଜନ ନିଷେଧ। ରାତ୍ରି 11ଟା 53 ମିନିଟ୍ ପରେ ବିରି ଭୋଜନ ନିଷେଧ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା, କାଳବେଳା ଓ ବାର ବେଳା ସମ୍ପର୍କରେ। ଆଜି ଦିବା 8ଟା 8 ମିନିଟ୍ ପରେ ଏବଂ 3ଟା 37 ମିନିଟ୍ ମଧ୍ୟରେ କାଳରାତ୍ରି କହିଲେ 10ଟା 10 ମିନିଟ୍ ପରେ 12ଟା 4 ମିନିଟ୍ ମଧ୍ୟରେ। ଆଉ ଆଜିର ଯଦି ଆମେ ଶୁଭ ବେଳା ବା ଅମୃତ ଯୋଗ ବିଷୟରେ ଆମେ ଜାଣିବା, ଧ୍ୟାନ ଦିଅନ୍ତୁ, ପ୍ରାତରୁ ଦିବା 6ଟା 25 ମିନିଟ୍ ମଧ୍ୟରେ, ଦିବା 7ଟା 13 ମିନିଟ୍ ପରେ 9ଟା 39 ମିନିଟ୍ ମଧ୍ୟରେ, 12ଟା 1 ମିନିଟ୍ ପରେ 3ଟା 13 ମିନିଟ୍ ପରେ, ରାତ୍ରି 6ଟା 26 ମିନିଟ୍ ପରେ 9ଟା 39 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତି ଭାଗ୍ୟମାନଙ୍କରେ। ପ୍ରଥମ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ସେପ୍ଟେମ୍ବର ମାସ 19 ତାରିଖ ଶୁକ୍ରବାର ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି। ଜୟ ମା ଟ୍ୟାର ମାତା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ 2 ଦିନ ହେବ ଆମର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଛି। ଏଇ 2 ଦିନ ହେବ ମୁଁ ବାହାର ଜିଲ୍ଲାକୁ ଯାଇଥିଲି ଆପଣମାନଙ୍କ ସେବା ଉଦ୍ଦେଶ୍ୟରେ। ତେବେ ଆଜି ସେଥିପାଇଁ ମୁଁ ପୁଣି କାର୍ଯ୍ୟକ୍ରମ ଉପସ୍ଥାପନାରେ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁଣି ଦେଖିବା ଆରମ୍ଭ କରନ୍ତୁ। ତେବେ ଆସନ୍ତୁ, ଆଜି ଆମେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ କିଛି ନୂଆ ଚିନ୍ତାଧାରା ଆଜି ମନକୁ ଛୁଇଁବ କିମ୍ବା କୌଣସି କାର୍ଯ୍ୟକୁ ନେଇ କିଛି ଯୋଜନା କିମ୍ବା କିଛି ଉପାୟ କିମ୍ବା ଷଡ଼ଯନ୍ତ୍ର, ଯାହା ବି ହେଉ, କିଛି ତ ଆପଣ ଗୋଟେ ଇସ୍ୟୁ ବା ଆରମ୍ଭ କରିବାର ଯୋଗ ଦେଖାଦେଉଛି। ତେବେ ଯାହା ବି କିଛି କରନ୍ତୁ, କିଛି ବି ଶୁଭ ଖବର ଆପଣଙ୍କୁ ମିଳିବ ଯାହା ଜଣାଯାଉଛି। ଆପଣଙ୍କର ସମ୍ପର୍କୀୟ କୌଣସି ବନ୍ଧୁ ସହ କିଛି ଯୋଗାଯୋଗ ହେବାର ମଧ୍ୟ ଯୋଗ ଦେଖାଦେଉଛି। ତେବେ ରିଲେସନସିପ୍ରେ ମଧ୍ୟ ବହୁତ ଭଲ ରହିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ବହୁତ ଭଲ ପାର୍ଟନର ମିଳିବେ ଆପଣଙ୍କୁ। ଯଦି ବି ବାହାଘର ହେବାର ଅଛି, ତେବେ ବି ମଧ୍ୟ ଏବେଠାରୁ ପ୍ରସ୍ତୁତ ବା ଯୋଗାଯୋଗ କାର୍ଯ୍ୟକ୍ରମ ଲାଗି ରହିବ। ଯାହା ବି କଥା କହିବେ, କ୍ଲିୟର କଥା ବି ଆପଣ କହିବେ। ଆଉ ସ୍ୱାସ୍ଥ୍ୟ କଥା କହିଲେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ସତର୍କ ଆଜି ଅବଲମ୍ବନ କରନ୍ତୁ। ତେବେ ମୋର ପ୍ରିୟ ମେଷରାଶିର ବ୍ୟକ୍ତିମାନେ, କାହିଁକି ଦୂରଯାତ୍ରା କରିବେନି ନା ଆଜି ଯେକୌଣସି ଶୁଭ କାର୍ଯ୍ୟରେ ଗତି କରିବେ, ପଥରୁଦ୍ଧ ହୋଇପାରେ, ସେ କାମରେ ବାଧାପ୍ରାପ୍ତ ହୋଇପାରେ। ସେଥିପାଇଁ ଆପଣ ଆଜି କେୟାରଫୁଲ୍ ଭାବରେ ପ୍ରତ୍ୟେକ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାରଧାରାକୁ ନେବା ଆବଶ୍ୟକ ଅଛି। ତେବେ ଏହି ମେଷରାଶି ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ରଖନ୍ତୁ। ମୁଁ ପ୍ରତ୍ୟେକ ମାସରେ ଆପଣମାନଙ୍କ ହିତ ଉପଦେଶ ନିମନ୍ତେ କହିଥାଏ, ସାଧୁ ସନ୍ଥ ପାଖରୁ ଆରମ୍ଭ କରି ଗୃହୀ ଲୋକମାନଙ୍କ ପାଇଁ, ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ କରୁଛନ୍ତି। ତେଣୁ ବିଭିନ୍ନ ମାସରେ ସୂର୍ଯ୍ୟଙ୍କର ପୂଜାର ମହତ୍ଵ ରହିଛି ଏବଂ ନାମର ପରିବର୍ତ୍ତନ କିଛି ଅଛି। ତେବେ ଆପଣମାନେ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆଶ୍ୱିନ ମାସରେ ସୂର୍ଯ୍ୟ ପୁଷ୍ୟା ନାମରେ ଖ୍ୟାତ ହୋଇଥାନ୍ତି। ଏହି ମାସରେ ସୂର୍ଯ୍ୟଙ୍କୁ ହିରଣ୍ୟ ରେତସେ ନମ ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଗ୍ରହ ପୀଡ଼ାମାନ ସବୁ ନିବାରିତ ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଯେଉଁମାନେ ସୂର୍ଯ୍ୟଙ୍କୁ ଆରାଧନା କରୁଛନ୍ତି, ଏହି ମନ୍ତ୍ର ଏହି ମାସ ପାଇଁ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ଇମ୍ପ୍ରେସ୍ କାର୍ଡ଼। ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କ ଆସୁଥିବା ସମୟକୁ କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ଆପଣଙ୍କର ଲାଇଫକୁ କିଛି ଚେଞ୍ଜ ବା କିଛି ହେଲ୍ପ କରିବାର ଯୋଗ ଦେଖାଦେଉଛି କିମ୍ବା ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କ ଘରକୁ ନୂତନ ସଦସ୍ୟ ଭାବରେ ଆସିପାରନ୍ତି। ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି। ଯାହା ବି ହେଉ, ଆଜି ଆପଣ ଖୁସି ରହିବେ। କିଛି ବି ଅର୍ଥ ଆପଣଙ୍କ ହାତକୁ ଆସିବାର ବାଟ ଖୋଲିଯିବ। ଆପଣଙ୍କ ଦିନ ଆଜି ବହୁତ ସୁନ୍ଦର ରହିବ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଏହି ବୃଷ ରାଶିର ବ୍ୟକ୍ତିମାନଙ୍କୁ ମୁଁ କହିବାକୁ। ଚାହୁଁଛି, ଯେଉଁମାନେ ସୂର୍ଯ୍ୟଙ୍କୁ ଦୈନନ୍ଦିନ ପ୍ରଣାମ କରନ୍ତି, ସେମାନଙ୍କ ପାଇଁ ମୁଁ ଗୋଟିଏ କଥା କହୁଛି, ଉପାୟ। ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହୋଇଥାଏ। ପ୍ରତି ମାସରେ ମୁଁ ମଧ୍ୟ ସେଇ ସୂର୍ଯ୍ୟଙ୍କ ନାମ ବିଷୟରେ ପ୍ରଥମରୁ କହିଥାଏ। ଏ ମାସରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏ ହେଉଛି ଆଶ୍ୱିନ ମାସ। ଏ ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପୂଷା ନାମରେ ଖ୍ୟାତ ହୋଇଥାଏ। ଏ ମାସରେ ସୂର୍ଯ୍ୟଙ୍କୁ "ଓಂ ହିରଣ୍ୟ ରେତସେ ନମ" ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହ ରିଷ୍ଟ ସବୁ ଖଣ୍ଡନ ହୋଇଥାଏ ପରିବାର ଉପରୁ ଏବଂ ଧନ ପ୍ରାପ୍ତି, ଯଶ ବୃଦ୍ଧି ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହୋଇଥାଏ। ଏହି ଆଶ୍ୱିନ ମାସ ପାଇଁ ଏ ମନ୍ତ୍ର ଆପଣ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାଣ୍ଡସ୍ କାର୍ଡ଼ ଆସିଛି। ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଯୋଗ ଆଜି ଆପଣଙ୍କ ଠାରେ ପରିଲକ୍ଷିତ ହେବ। ଆପଣଙ୍କୁ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବେ, କେଉଁ ଲୋକ ବା ଲୋକମାନଙ୍କ ଠାରୁ କାର୍ଯ୍ୟ କିପରି ହାସଲ କରିବେ। ଆପଣଙ୍କୁ ଭଲ ଭାବରେ ଏ କଥା ବି ମଧ୍ୟ ଜଣାଅଛି। ବହୁତ ଏନର୍ଜି ରହିବେ, ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ବି ପୁରା ମାହିର ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ବହୁତ ସୁନ୍ଦର ସଫଳତା ମଧ୍ୟ ଅଛି। ତେବେ ଏଇ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଇଏ ଆପଣଙ୍କର ନିଜ କାର୍ଡ଼ ଆସିଛି। ଯେହେତୁ ଆପଣ ବହୁତ ଉତ୍ସାହିତ ରହିବେ, ତେଣୁ ଏଇ କିଙ୍ଗ ଅଫ୍ ୱାଣ୍ଡସ୍ ଇଏ ହେଉଛି ଆପଣଙ୍କର ନିଜ କାର୍ଡ଼। ଆପଣ ବହୁତ ଉତ୍ସାହିତ ରହିବେ, ଯାହା ଚାହିଁବେ ତାହା ବି କରିପାରିବେ। ବହୁତ ମ୍ୟାଚୁରିଟି ରହିବେ ଆପଣ, ଆତ୍ମବିଶ୍ୱାସ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ ଉଦ୍ୟମ ଚେଷ୍ଟା କରିପାରନ୍ତି। ଯାହା ବି ଅଛି, ବର୍ତ୍ତମାନ ସମୟ ଆଜିର କଥା କହୁଛି, ବହୁତ ଭଲ ରହିବ। ଆଗକୁ ଭଲ ଫଳ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ କୌଣସି ବ୍ୟକ୍ତିଙ୍କ ଠାରୁ ସହାୟତା ନିଅନ୍ତୁ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଦର, ସମ୍ମାନ, ଅଭ୍ୟର୍ଥନା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ସମୟ ନିଶ୍ଚିତ ଭାବରେ ଅଛି। ତେବେ ଏଇ ମିଥୁନ ରାଶି ବ୍ୟକ୍ତିମାନେ ଯଦି ଦୈନନ୍ଦିନ କେହି ମୋର ଗୁରୁଜନମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ବି ପରିବର୍ତ୍ତନ ହୋଇଥାଏ। ଏଇ ନାମରେ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଶୀଘ୍ର ସୂର୍ଯ୍ୟ ଡାକ ଆପଣଙ୍କର ଗୁହାରି ଶୁଣି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ମନେ ରଖନ୍ତୁ, ଏଇ ଆଶ୍ୱିନ ମାସ ପାଇଁ ସୂର୍ଯ୍ୟଙ୍କର ନାମ ହୋଇଥାଏ ପୂଷା। ଏଇ ନାମରେ ସୂର୍ଯ୍ୟ ଖ୍ୟାତି ହୋଇଥାନ୍ତି। ଏଇ ମାସରେ ସୂର୍ଯ୍ୟଙ୍କୁ ଯେଉଁ ବ୍ୟକ୍ତି "ଓಂ ହିରଣ୍ୟ ରେତସେ ନମ" ଏହି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କରିବ, ଗ୍ରହ ପୀଡ଼ା ତା ପରିବାର ଉପରୁ ହଟି ଯାଇଥାଏ, ଧନ ପ୍ରାପ୍ତି ହୁଏ, ଯଶ ବୃଦ୍ଧି ମଧ୍ୟ ତା ଭାଗ୍ୟରେ ଅବଶ୍ୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯିଏକି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ଟାୱାର କାର୍ଡ଼ ଆସିଛି। କେତୁଙ୍କର କାର୍ଡ଼ ଅଛି। ଇଏ ବହୁତ ନେଗେଟିଭ୍ କାର୍ଡ଼ ଅଛି। ଆପଣଙ୍କ ମାଇଣ୍ଡରେ କିଛି ଆଜି ଖରାପ ଭାବନା ଜାଗ୍ରତ ହେଇପାରେ। କିଛି ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡକୁ ଆସିଥାଏ, ମୁଣ୍ଡ ଭିତରକୁ ଯେତେବେଳେ ଏଇ ଖରାପ ଭାବନା ପ୍ରବେଶ କରେ, ସେ ସେତେବେଳେ କିଛି ଜ୍ଞାନ ରହେ ନା, କିଛି ଓଲଟା ମୋଲଟା ଭୁଲ ଭଟା କରିପାରେ, କିଛି ବି ନଷ୍ଟ କରିପାରେ। ତେବେ କ୍ଷତି ହେବାର ନିଶ୍ଚିତ ଯୋଗ ଥାଏ। ତେଣୁ ଆଜି ଆପଣ କେୟାରଫୁଲ୍ ଭାବରେ ରୁହନ୍ତୁ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ଅଛି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି, କେତୁଙ୍କର କାର୍ଡ଼ ଅଛି, 7 ନମ୍ବର କାର୍ଡ଼। କେତୁଙ୍କୁ ସବୁ ମାନେ ଦୁନିଆରେ ସବୁ କିଛି ଜଣାଥାଏ। ୟୁନିଭର୍ସ ଆଜି ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ତେଣୁ ଆପଣଙ୍କ ସବୁ କିଛି ଏପଟ ସେପଟ ହେଇଯାଇପାରେ। କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି। ଅନ୍ଧ ପରି କିଛି ବି କାମ କରିପାରନ୍ତି। ବିଶ୍ୱାସ ଯାହାକୁ କରୁଛନ୍ତି, ଫଳରେ ଭଗବାନ ତାକୁ ହୁଏତ ସଫଳ କରିବାକୁ ନ ଦେଇପାରନ୍ତି। ଆପଣଙ୍କୁ ଆଜି ଚାରିଦିଗ ଅନ୍ଧକାର ହେଲା ପରି ଲାଗିପାରେ। କେୟାରଫୁଲ୍ ରୁହନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଯେହେତୁ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ଅଛି। ପ୍ରତି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ଭାବରେ ସମୟ ବିତେଇବାର ଯୋଗ ନିହାତି ରହିବ। ତେବେ ଏଇ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ସୁନ୍ଦର କଥାରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ସୂର୍ଯ୍ୟକୁ ଦୈନନ୍ଦିନ ପ୍ରଣାମ କରୁଛନ୍ତି, ସୂର୍ଯ୍ୟଙ୍କ ପାଇଁ ମୁଁ ଏଇ ଆଶ୍ୱିନ ମାସରେ ଏକ ମନ୍ତ୍ର କହିବି। କେବଳ ଆଶ୍ୱିନ ମାସରେ ତାକୁ ଉପଭୋଗ କରିପାରିବେ। ଏହି ମନ୍ତ୍ର ବଳରେ ଆପଣ ସୂର୍ଯ୍ୟଙ୍କୁ ଠାରୁ ଶୀଘ୍ର ମଧ୍ୟ ଗୁହାରି ଶୀଘ୍ର ଶୁଣିପାରିବେ, ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେଇପାରିବ। ତେବେ ଏଇ ସୂର୍ଯ୍ୟଙ୍କର ମନେ ରଖନ୍ତୁ, ଆଶ୍ୱିନ ମାସରେ ନାମ ପୂଷା ନାମରେ ଖ୍ୟାତ ହୋଇଥାଏ। ଏହି ମାସରେ ସୂର୍ଯ୍ୟଙ୍କୁ "ଓಂ ହିରଣ୍ୟ ରେତସେ ନମ" ଏହି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଗ୍ରହ ପୀଡ଼ା ନିବାରିତ ହୁଏ, ଧନ ପ୍ରାପ୍ତି ହୁଏ, ଯଶ ବୃଦ୍ଧି ଅବଶ୍ୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଏବେ ଆସନ୍ତୁ ଦେଖିବା ମୋର ପ୍ରିୟ ସିଂହ ରାଶିଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ସ୍ୱୋର୍ଡସ୍ କାର୍ଡ଼ ଆସିଛି। ଆଜି ଟିକେ ଆପଣ କଷ୍ଟସାଧ୍ୟ କିଛି ହେବ। ଆପଣ କୌଣସି ଖରାପ କିଛି କାର୍ଯ୍ୟ କରିବା, ଖରାପ ଭାବନା ମନକୁ ଆସିବା, ଇଏ ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ଅବଶ୍ୟ ନୁହେଁ। କିନ୍ତୁ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଯେହେତୁ ଆପଣଙ୍କ ଚାରିପାଖରେ କିଛି ବି ଖରାପ ବାତାବରଣ ସୃଷ୍ଟି ହେଉଛି, ଆପଣଙ୍କୁ ଏମିତି ଲାଗୁଛି ରିଲେସନରେ ଯେମିତି କୌଣସି ଖୁସି ଆପଣ ନାହାନ୍ତି। ସମସ୍ୟା କିଛି ଦେଖା ଦେଇପାରେ, ଆପଣଙ୍କ ମନରେ ବହୁତ ଯନ୍ତ୍ରଣା ଭରି ରହିପାରେ। ଆଉ ସିଙ୍ଗଲ ଥିବା ବ୍ୟକ୍ତିମାନେ ଆପଣଙ୍କ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ମନି, କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ ଚାକିରିରେ କୌଣସି କ୍ଷେତ୍ରରେ ଆଜି ଆପଣଙ୍କର ଖୁସି କିଛି ଦେଖା ଦେଉନାହିଁ। ଆପଣଙ୍କ ମନ ଆଜି ଦୁର୍ବଳ ରହିବ। ତେଣୁ ଏଇ ଦୁର୍ବଳ ମନ ଭିତରେ ଆପଣ ନିଜକୁ। କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏହି ସିଂହ ରାଶିର ବ୍ୟକ୍ତିମାନେ ଯଦି ଦୈନନ୍ଦିନ ଆପଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସୂର୍ଯ୍ୟଙ୍କର ପ୍ରତ୍ୟେକ ମାସରେ ନାମ ପରିବର୍ତ୍ତନ ହୋଇଥାଏ। ସେଇ ମାସରେ ସେଇ ନାମ ବ୍ୟବହାର କଲେ ଆପଣଙ୍କର ଶୀଘ୍ର ଡାକ ମାନେ ସୂର୍ଯ୍ୟ ଦେବତା ଶୁଣିଥାନ୍ତି, ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ତେବେ ମନେ ରଖନ୍ତୁ, ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଏ ହେଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ସୂର୍ଯ୍ୟ ପୁଷ୍ୟା ନାମରେ ଖ୍ୟାତ ହୋଇଥାନ୍ତି। ଏ ମାସରେ ସୂର୍ଯ୍ୟଙ୍କୁ ହିରଣ୍ୟ ରେତସେ ନମ ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ, ଅର୍ଘ୍ୟ ପ୍ରଦାନ କଲେ ଗ୍ରହ ପୀଡ଼ା ନିବାରିତ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ ଏବଂ ଯଶ ବୃଦ୍ଧି ମଧ୍ୟ ନିଶ୍ଚିତ ଭାବରେ ହୋଇଥାଏ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ କାର୍ଡ଼ ଆସିଛି। ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ଆପଣ ବହୁତ ଆଜି ଖୁସି ରହିବେ। ଆପଣଙ୍କର କେହି ସାଙ୍ଗଙ୍କ ସହିତ କିମ୍ବା ମିତ୍ରଙ୍କ ସହିତ ଭେଟ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁତ ଦିନ ହେଲାଣି ଯେଉଁ କାର୍ଯ୍ୟ କରିପାରୁନଥିଲେ, ଆପଣ ସେଥିରେ ସଫଳତା ପାଇବେ କିମ୍ବା କୌଣସି ସମସ୍ୟାର ଏକ ସମାଧାନ ଆପଣଙ୍କର ଆଜି ହେବାର ଯୋଗ ଅଛି। ନଚେତ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନଙ୍କ ପାଇଁ କିଛି ପ୍ରସ୍ତାବ, ଖବର ଏସବୁ ମଧ୍ୟ ଆସିବାର ଯୋଗ ହେଇଥାଏ। ତେଣୁ ଆଜି ଆପଣଙ୍କୁ କେହି ଉପହାର ଦେଇପାରନ୍ତି। ଯେହେତୁ ଇଏ ଗୋଟେ six of cup card ଆସିଛି, ଆପଣ ଟିକେ ଇନସେଣ୍ଟ ରହିବେ। ମନରେ ଛଳ କପଟ କିଛି ରହିବ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥାକୁ ଭାବନାକୁ ଆଣିପାରନ୍ତି। ଆପଣ ବହୁତ ଏମାଚୁଆର ବ୍ୟବହାର କରିପାରନ୍ତି, ଛୋଟ ଛୁଆଙ୍କ ଭଳି ଯାହାକି ବ୍ୟବହାର କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ସବୁ କାମ ଏମିତି ବି ନ ହେବାର ମୂଳ କାରଣ ମଧ୍ୟ ହୋଇଥାଏ। ତେବେ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନ ବି ମଧ୍ୟ ବହୁତ ସୁନ୍ଦର ଅଛି। ସମୟ ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ଆପଣଙ୍କୁ ପ୍ରୀତି ଲାଭ ହୋଇପାରେ, ମନ ତୃପ୍ତି ହୋଇପାରେ, ମନ ଖୁସି ରହିପାରେ। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ କିଛି ଉପାୟ କରିବାକୁ ଆପଣ ଉଦ୍ୟମ ଜାରି ରଖିବେ। ନିଶ୍ଚିତ ଭଲ ଦିନ ଅଛି ଆପଣଙ୍କ ପାଇଁ। ତେବେ ଏହି କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ କେହି ପ୍ରଣାମ କରୁଥାନ୍ତି, ସୂର୍ଯ୍ୟଙ୍କର ପ୍ରତି ମାସରେ ନାମର ପରିବର୍ତ୍ତନ ହୋଇଥାଏ। ଏ ମାସରେ ସୂର୍ଯ୍ୟଙ୍କର ନାମ ଯେହେତୁ ପୁଷା ନାମରେ ଖ୍ୟାତ ହୋଇଛି, ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପୁଷା ନାମରେ ଖ୍ୟାତ ହୋଇଥାଏ। ଏହି ଆଶ୍ୱିନ ମାସରେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଓಂ ହିରଣ୍ୟ ରେତସେ ନମ ଏହି ମନ୍ତ୍ରରେ ପୂଜାର୍ଚ୍ଚନା କରନ୍ତି, ଅର୍ଘ୍ୟ ପ୍ରଦାନ କରନ୍ତି, ଗ୍ରହ ପୀଡ଼ାରୁ ନିବାରିତ ହୁଏ ଏବଂ ଧନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ମଧ୍ୟ ଏ ନାମକୁ ଏହି ଆଶ୍ୱିନ ମାସ ପାଇଁ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ସୁନ୍ଦର କାର୍ଡ଼ ଆସିଛି। ଆପଣ ଆଜି ଶାନ୍ତ ରହିବେ, ନିରବ ରହିବେ। ସମୟ ବହୁତ ଆପଣଙ୍କ ପାଇଁ ଭଲ ସିଚୁଏସନ୍ ଥିଲେ ବି ମଧ୍ୟ କିନ୍ତୁ କିଛି ଗୁପ୍ତ ଶତ୍ରୁ, ସାମ୍ନା ଶତ୍ରୁ, ପଡ଼ିଶା ଶତ୍ରୁ, ଏମାନେ ମଧ୍ୟ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରେ। ଆପଣଙ୍କର ସୁଖ ସୌଭାଗ୍ୟ, ଆପଣଙ୍କର ଚାଲିଚଳଣି, ଆପଣଙ୍କର ରଙ୍ଗ ଢଙ୍ଗକୁ ସେମାନେ ପସନ୍ଦ ନ କରି ଅଯଥାରେ ଆପଣମାନଙ୍କ ସହିତ ସେମାନେ ଯାହାକି ଶତ୍ରୁତା ହେଇପାରନ୍ତି। ତେଣୁ ଦିନ ଆପଣଙ୍କ ପାଇଁ ଭଲ ଅଛି। ଟିକେ ଭାବିଚିନ୍ତି ଆପଣ କାର୍ଯ୍ୟ କଲେ ଆଜି ବିଜୟ ପ୍ରାପ୍ତି ହେବେ। ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ, ଅବଶ୍ୟ ସଫଳତା ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟର ସମସ୍ୟା ଥିଲେ ଦୂରେଇ ଯିବ। ତେବେ ଏଇ ଶତ୍ରୁମାନଙ୍କ ପାଇଁ ମନ ଉଣା କରିବାର କିଛି ନାହିଁ। ଶତ୍ରୁମାନେ ବଢ଼ିବେ, ପୁଣି ଛିଡ଼ିବେ, ପୁଣି ମିଶିବେ, ପୁଣି କଟିବେ, ଏମିତି ବି ହେଇପାରେ। ତେଣୁ ଆପଣ ଆଜି ଯାହା ବି ହଉ ଟିକେ ନିରବ ରହିବା ଆବଶ୍ୟକ ଅଛି। ଏଇ ନିରବ କାରଣରୁ ଆପଣଙ୍କୁ ଭଗବାନ କିଛି ମଧ୍ୟ ଉପହାର ପରି କାର୍ଯ୍ୟ ଆପଣଙ୍କୁ ଦେଇଥାନ୍ତି। ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହେବାର ସମ୍ଭାବନା ଥାଏ। ତେଣୁ ମୋର ପ୍ରିୟ ତୁଳାରାଶି, ଶତ୍ରୁ ବୃଦ୍ଧି ହେବ ବୋଲି ଶତ୍ରୁ ସହିତ କେବେ ବି ଆଜି ଦ୍ୱନ୍ଦ୍ୱ କଳିରୁ ଟିକେ ନିବୃତ୍ତ ରହିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ତେବେ ଏଇ ଯାହାକି ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସୂର୍ଯ୍ୟଙ୍କର ପ୍ରତ୍ୟେକ ମାସରେ ନାମ ପରିବର୍ତ୍ତନ ହୋଇଥାଏ। ଯେ କି ସୂର୍ଯ୍ୟ ଆଶ୍ୱିନ ମାସରେ ତାଙ୍କର ନାମ ପୁଷା ନାମରେ ଖ୍ୟାତ ହୋଇଥାଏ। ଏହି ଆଶ୍ୱିନ ମାସରେ ଯେ ସୂର୍ଯ୍ୟଙ୍କୁ ଓಂ ହିରଣ୍ୟ ରେତସେ ନମ ଏହି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କରେ, ଗ୍ରହ ପୀଡ଼ା ନିବାରିତ ହୁଏ, ଧନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ସୂର୍ଯ୍ୟଙ୍କୁ ଏହି ନାମରେ ଏହି ମାସରେ ବା ଏହି ଆଶ୍ୱିନ ମାସରେ ଆପଣ ପ୍ରଣାମ କରିପାରିବେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ଦ୍ୱାରା କିଛି ଏପଟ ସେପଟ ଭୁଲ ହୋଇଯାଉଛି, ଯାହାକୁ ନେଇକି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ କଳ୍ପନା ବଢ଼ି ଚାଲୁଛି। ଆପଣ ଖରାପ କିଛି ମନକୁ ଛୁଇଁବା ଆବଶ୍ୟକ ନାହିଁ, କାରଣ ଭଗବାନ ଆପଣଙ୍କୁ ଏଭଳି ସ୍ଥିତିରେ କିଛି ବି ନୂଆ ହେଲ୍ପ ବା ମୌକା ଦେଉଛନ୍ତି, ଯେଉଁ ମୌକାକୁ ଆପଣ ଉଚିତ ବ୍ୟବହାର କଲେ ତାର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ତେଣୁ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଆଜି ମଧ୍ୟ ଆପଣଙ୍କର ମନ ଈଶ୍ୱର ପ୍ରେମୀ ରହିବ। ଲେଖା ପଢ଼ା, କିଛି ଭକ୍ତି ଭାବ, ପୁରାଣ ଶାସ୍ତ୍ର ଏସବୁ ପ୍ରତି ମଧ୍ୟ କେତେକ ବ୍ୟକ୍ତିଙ୍କ ଭାଗ୍ୟରେ ଆଜି ନିଶ୍ଚିତ ରହିବ। ତେବେ ଏହି ପଠନ ଲିଖନ ବା ଏହି ଶାନ୍ତ ସ୍ୱଭାବ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବ। ଭଗବାନ କିଛି ହିଁ ଉପହାର ଆପଣଙ୍କୁ ଦେବାର ଯୋଗ ନିଶ୍ଚିତ ଦେଖାଦେଇଥାଏ ଏହି ଶାନ୍ତ କାରଣରୁ। ତେବେ ମୋର ପ୍ରିୟ ବିଛା ରାଶି, ଯଦି ଆପଣମାନେ ଦୈନନ୍ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପୁଷ୍ୟା ନାମରେ ଖ୍ୟାତ। ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହୋଇଥାଏ। ସେହି ପରିବର୍ତ୍ତନ ଅନୁସାରେ ନାମ ଯଦି ଆପଣମାନେ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ସୂର୍ଯ୍ୟ ମହାପ୍ରଭୁ ଆପଣଙ୍କର ଶୀଘ୍ର ଗୁହାରି ଶୁଣିଥାନ୍ତି। ତେବେ ଧ୍ୟାନ ଦିଅନ୍ତୁ, ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପୁଷା ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓଂ ହିରଣ୍ୟ ରେତସ୍ୟ ନମ ଏ ମନ୍ତ୍ରରେ ଜଳ ଅର୍ଘ୍ୟ ବା ପୂଜାର୍ଚ୍ଚନା କଲେ ବା ଅର୍ଘ୍ୟ ଦାନ କଲେ ଗ୍ରହ ପୀଡ଼ା ନିବାରିତ ହୁଏ ଏବଂ ଧନ ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି। ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ଲାଇଫ୍ରେ କିଛି ନୂଆ ଦିଗ ଆଜି ଦେଖାଦେଉଛି। କୌଣସି ପ୍ରସ୍ତାବ କିମ୍ବା କୌଣସି ଭଲ ଖବର ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କ ପାଖକୁ ଯାହା ବି ଆସୁଛି, ତା ବି ଠିକ୍ ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଅବଶ୍ୟ ସଫଳତା ଆପଣଙ୍କୁ ମିଳିବ। ଇଏ ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ପ୍ରଦାନ କରିପାରନ୍ତି। ଯାହା ବି ହେଉ, ଆପଣଙ୍କ ପାଇଁ ଦିନ ଭଲ ଥିଲେ ବି ମଧ୍ୟ କିନ୍ତୁ ଆପଣଙ୍କ ପାଇଁ କିଛି ବିବାଦଗ୍ରସ୍ତ ରହିଛି। ଆଜି କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁ ହୋଇପାରେ। କାହାରି ସହିତ ଯୁକ୍ତି ତର୍କ, ଦ୍ୱନ୍ଦ୍ୱ କିମ୍ବା ଆପଣଙ୍କର ଚାଲିଚଳଣି, ରଙ୍ଗ ଢଙ୍ଗକୁ ପସନ୍ଦ ନ କରି ଆପଣଙ୍କ ସହିତ ଶତ୍ରୁ ଭାବରେ କେହି ଛିଡ଼ା ହେଇପାରେ। ଏମିତି ବି ହେଇପାରେ। ସେଥିପ୍ରତି ଆପଣ ଟିକେ ଆଜି ସଜାଗ ରହିବେ। ଆପଣଙ୍କ ପାଇଁ ଦିନ ମଧ୍ୟମ ଧରଣର ରହୁଛି। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଏହି ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଦୈନନ୍ଦିନ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଥାନ୍ତି, ମନେ ରଖନ୍ତୁ, 12 ମାସରେ 12 ପ୍ରକାର, ଏମିତି ପ୍ରତ୍ୟେକ ମାସରେ ନାମ ପରିବର୍ତ୍ତନ ସୂର୍ଯ୍ୟଙ୍କର ହୋଇଥାଏ। ତେଣୁ ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହୋଇଛି ପୁଷ୍ୟା ନାମରେ। ଏହି ପୁଷ୍ୟା ନାମରେ ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପ୍ରଖ୍ୟାତ ହୋଇଥାଏ। ତେବେ ଏହି ସୂର୍ଯ୍ୟଙ୍କୁ ଯଦି ଆପଣମାନେ ଓಂ ହିରଣ୍ୟ ରେତସେ ନମ ଏ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିବେ, ଅର୍ଘ୍ୟଦାନ କରିବେ, ଗ୍ରହ ପୀଡ଼ା ନିବାରିତ ଖୁବ୍ ଶୀଘ୍ର ହୋଇଥାଏ। ଧନ ପ୍ରାପ୍ତି ହୁଏ, ଯଶ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇଥାଏ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ହୁଇଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଏ କାର୍ଡ଼ କହୁଛି, ଆପଣଙ୍କ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଆଜି ରହିବାର ଦେଖାଦେଇପାରେ। ତେବେ ମକର ରାଶି, ଆପଣ କିଛି ବି ଆପଣଙ୍କର ଇଚ୍ଛାର ଶକ୍ତି ଆପଣ ପ୍ରୟୋଗ କରିବା ପାଇଁ ଉଦ୍ୟମ ଜାରି ରଖିପାରନ୍ତି। ସୁନ୍ଦରତା ପ୍ରୟୋଗ କରନ୍ତୁ। ଆଜି ଆପଣ ସଫଳତା ହାତକୁ ଆସିବାର ଅଛି। ତେଣୁ ଆପଣ ସାମ ଦାମ ଯାହା ଆବଶ୍ୟକ ପଡ଼ୁଛି କରନ୍ତୁ, କାରଣ ସେମିତି ବି ଏକ ସମୟ ଆସିଛି, କିସ୍ମତ ମଧ୍ୟ ବଦଳି ଯାଇଥାଏ। ଯେହେତୁ ଏଇ ଦିନିକିଆ କାର୍ଡ଼, ଦିନରେ ତ ବଡ଼ ଧରଣର ସମସ୍ୟା ସମାଧାନ ହେଲେ ବି ଧୀରେ ଧୀରେ ସଫଳତା ହୋଇଯିବ, କାରଣ ଆଗକୁ ମଧ୍ୟ ଭଲ ସମୟ ଆପଣଙ୍କର ଆସୁଛି। ମୋର ପ୍ରିୟ ମକର ରାଶି, କିନ୍ତୁ ଆଜି ଟିକେ କେୟାରଫୁଲ୍ ଭାବରେ ରହିବେ ଯେ କି ଧର୍ମ ଚକ୍ର କାର୍ଡ଼ ଆସିଛି, ହୁଇଲ୍ ଅଫ୍ ଫର୍ଚୁନ୍। ଇଏ କାର୍ଡ଼, ଇଏ ଯେଉଁ ଚକ୍ର, ଯଦି ଆପଣ ଅଧିକ ରାଗିବେ, ଅନ୍ୟାୟ ଅସତ୍ ପଥରେ ଗତି କରିବେ, ତାହେଲେ ମନେ ରଖନ୍ତୁ, ଅପକୀର୍ତ୍ତି ଆପଣଙ୍କ ମୁଣ୍ଡକୁ ଆସିବ, ଅଧର୍ମ ମଧ୍ୟ ପଳେଇ ଆସିଥାଏ। ତେଣୁ ଆଜି ଆପଣ ନ୍ୟାୟ ପଥରେ ଯାଇ ଏ ସମୟଟାକୁ ବିତେଇବାକୁ ଦିଅନ୍ତୁ। ଇଏ କାର୍ଡ଼, ଯେତେ ଶାନ୍ତ ରହିବେ, ସେତେ ଆପଣଙ୍କର କାର୍ଯ୍ୟ ସିଦ୍ଧି ରହିବ। ନହେଲେ ଅପକୀର୍ତ୍ତି, ଅପଯଶ ନିଜ ମୁଣ୍ଡକୁ ଆସିପାରେ। ସେଥିପ୍ରତି ଆପଣମାନେ ସଜାଗ ରହିବା ଆବଶ୍ୟକ ଅଛି। ଏଇ ମକର ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ସୂର୍ଯ୍ୟଙ୍କୁ ଦୈନନ୍ଦିନ ପ୍ରଣାମ କରୁଛନ୍ତି, ସୂର୍ଯ୍ୟଙ୍କର ପ୍ରତ୍ୟେକ ମାସରେ ନାମ ପରିବର୍ତ୍ତନ ହୋଇଥାଏ। ଆଶ୍ୱିନ ମାସରେ ମଧ୍ୟ ତାଙ୍କର ନାମ ପୁଷ୍ୟା ନାମରେ ଖ୍ୟାତ ହୋଇଛି। ଏହି ଆଶ୍ୱିନ ମାସରେ ଯଦି ସୂର୍ଯ୍ୟଙ୍କୁ ଓಂ ହିରଣ୍ୟ ରେତସେ ନମ ଏ ମନ୍ତ୍ର ଯଦି ଆପଣମାନେ ପ୍ରଣାମ କରନ୍ତି, ତାହେଲେ ଆପଣଙ୍କର ଅର୍ଘ୍ୟଦାନ କରନ୍ତି, ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କର ସମସ୍ୟା ଅବଶ୍ୟ ସମାଧାନ ହେବ। ଶୀଘ୍ର ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଆପଣଙ୍କ ପରିବାରରୁ ଦୁଃଖ ମଧ୍ୟ ହଟିଥାଏ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣ ଆଜି ସବୁ କାର୍ଯ୍ୟକୁ ଚତୁରତାର ସହିତ କରିବେ। ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆଜି ଖର୍ଚ୍ଚ କରିବେ ଆଉ କାହାଠାରୁ କିଛି କାର୍ଯ୍ୟ ହାସଲ କରିବେ। ଯେହେତୁ ଆପଣ ଲକ୍ଷ୍ୟରେ କିଛି ଗୋଟେ ଅଛନ୍ତି, ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲରେ ଦିନ ଆପଣଙ୍କ ପାଇଁ ଯିବ, କାର୍ଯ୍ୟ ଭଲ ରହିବ। ତେବେ ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ମୋର ପ୍ରିୟ କୁମ୍ଭ ରାଶି, କୌଣସି ଜିନିଷକୁ ପାଇବା ପାଇଁ ଆପଣଙ୍କର ମନ ବ୍ୟାକୁଳତା ହେଇପାରେ କିମ୍ବା ଆଶା ରହିପାରେ। ଆଉ ଆପଣଙ୍କ ଇଚ୍ଛା ଅବଶ୍ୟ ପୂରଣ ହେବାର ଯୋଗ ରହୁଛି। ଧୀରେ ଧୀରେ ହେବ, ଲେଟ୍ରେ ଟିକେ ହେବ। ତେବେ ଏଇ କୁମ୍ଭ ରାଶି, ମନେ ରଖନ୍ତୁ, ଆପଣ ଯଦି ଦୈନନ୍ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥାନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ନାମ ପରିବର୍ତ୍ତନ କରିଥାନ୍ତି। এই ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପୁଷ୍ୟା ନାମରେ ପରିବର୍ତ୍ତନ ହୋଇଛି। ଏହି ପୁଷ୍ୟା ନାମକୁ ଯଦି ମନ୍ତ୍ର ଆପଣ ଓಂ ହିରଣ୍ୟ ରେତସେ ନମ ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କର ଗ୍ରହ ପୀଡ଼ା ନିବାରିତ ହୋଇଥାଏ, ଧନ ଯଶ ଲାଭ ହୋଇଥାଏ, ନିଶ୍ଚିତ ଭାବରେ ପରିବାରର ଶାନ୍ତି ବଜାୟ ରହିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଯାହାକି ଏହାର ମାନେ ହେଉଛି ଆପଣ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ବା ଯେତେ ସେ ଏତେ ଖରାପ ପରିସ୍ଥିତି ମଧ୍ୟ ନୁହଁ। ଆପଣ ନିଜକୁ ନିଜେ ଭାବୁଛନ୍ତି, ମୁଁ ଖରାପରେ ଅଛି, ମୁଁ ଭଲ ସ୍ଥିତିରେ ନାହିଁ। ଇଏ ବହୁତ ନେଗେଟିଭ୍ କାର୍ଡ଼। ସଦାବେଳେ ନେଗେଟିଭ୍ ଭାବନା ମନ ଭିତରେ ଜାଗ୍ରତ ହେଉଛି। ଆପଣଙ୍କ ସାଥିରେ ସେତେ ନେଗେଟିଭ୍ ଆରମ୍ଭ ହେଉଛି। ଯେତେ ନେଗେଟିଭ୍ ସୃଷ୍ଟି ହେଉଛି ବା ଚିନ୍ତା କରୁଛନ୍ତି, ତାର ବିପରୀତ ଫଳ ସେଇ ନେଗେଟିଭ୍ କେବଳ ପାଉଛନ୍ତି। ଆପଣ ଆପଣଙ୍କର ସାଥିରେ ଯଦି ପଜିଟିଭ୍ କିଛି ଆଣିବା ପାଇଁ ଚାହୁଁଥାନ୍ତି, ମନି, କ୍ୟାରିୟର କ୍ଷେତ୍ରରେ ଓଭରଲୋଡ୍ କାରଣରୁ ଟିକେ ପ୍ରେସର ଆପଣଙ୍କ ଉପରେ ପଡ଼ୁଛି। ଫାଇନାନ୍ସିଆଲ ପ୍ରେସରରେ ଟିକେ ରହୁଛନ୍ତି, ଅର୍ଥ ଚିନ୍ତା ରହୁଛି। ନିଜ ଖରାପ ଭାବନାକୁ ଆପଣ ଦୂରେଇବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆପଣ ପଜିଟିଭ୍ ଚିନ୍ତାଧାରାରେ ସବୁବେଳେ ସମୟକୁ ନିଅନ୍ତୁ। ଆପଣ ଯେଉଁ ପରିସ୍ଥିତିରେ ଗତି କରନ୍ତୁ ନା କାହିଁକି, ସେ ପରିସ୍ଥିତି କେବେ ବି ଭୁଲ ପରିସ୍ଥିତି ନାହିଁ। ସେ ଆପଣଙ୍କ ପାଇଁ ଉଚିତ ପରିସ୍ଥିତି ଅଛି। ଖରାପ ନୁହଁ, କିନ୍ତୁ ବହୁତ ଭାବନା ଆପଣଙ୍କର ଖରାପ ରହୁଛି। ଏ ଭାବନାକୁ ଆପଣ ଚେଷ୍ଟା କରନ୍ତୁ ପରିବର୍ତ୍ତନ କରିବା ପାଇଁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କିଛି ବି କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଆପଣ ବହୁତ ପ୍ରେସର ଟିକେ ରହୁଛନ୍ତି। ରହୁଛନ୍ତି, ସେ ପ୍ରେସର ମନ ଭିତରୁ ବାହାର କରିଦିଅନ୍ତୁ। ତେବେ ଏଇ ମୀନ ରାଶି ବ୍ୟକ୍ତିମାନେ, ଆଜି ଆପଣଙ୍କର କିଛି ଧନ ହାତକୁ ଆସିପାରେ। କିଛି କୌଣସି କାରଣବଶତଃ ଖୁସି ଆପଣଙ୍କୁ ପ୍ରାପ୍ତି ମଧ୍ୟ ହୋଇପାରେ। ତେବେ ଧ୍ୟାନ ଦିଅନ୍ତୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ। ମନେ ରଖନ୍ତୁ ଯେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଦୈନନ୍ଦିନ ପ୍ରଣାମ କରୁଛନ୍ତି, ସୂର୍ଯ୍ୟଙ୍କର ନାମ ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। ଏହା ଆଶ୍ୱିନ ମାସ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ପରିବର୍ତ୍ତନ ହୋଇଛି। ଏହି ମାସରେ ସୂର୍ଯ୍ୟଙ୍କର ନାମ ପୁଷ୍ୟା ନାମରେ ଖ୍ୟାତ ହୋଇଛି। ଏହି ମାସରେ ଯଦି ସୂର୍ଯ୍ୟଙ୍କୁ "ଓಂ ହିରଣ୍ୟ ରେତସ୍ୟ ନମ" ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ମନେ ରଖନ୍ତୁ, ଶୀଘ୍ର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ, ଧନ ଲାଭ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଶେଷରେ ମଧ୍ୟ କହୁଛି, ଯେଉଁମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହୋଇ ସବସ୍କ୍ରାଇବ୍ କରି, ଆମ ସହିତ ଆପଣଙ୍କର ଜନ୍ମକୁଷ୍ଠୀ ସେୟାର କରି, ତାର ପୂର୍ଣ୍ଣ ପରିବର୍ତ୍ତନ, ଆପଣଙ୍କ ଜୀବନର ଦୁଃଖ ସୁଖ ଯାହା ବି, ରୋଗ ଋଣ ସମସ୍ୟା ଯାହା ବି ଅଛି, ପ୍ରତି କ୍ଷେତ୍ରରେ ଆମେ ତାର ସମସ୍ୟାର ବାଟ ନିଶ୍ଚିତ ବାହାର କରିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। 2 ଦିନ ହେବ ଆମର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ମୁଁ 2 ଦିନ ହେବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ମୁଁ ଅନ୍ୟ ଏକ ଜିଲ୍ଲାକୁ ଯାଇଥିଲି, ଯାହାକି 2 ଦିନ ପରେ ମୁଁ ଫେରିଲି। ତେଣୁକରି କାର୍ଯ୍ୟକ୍ରମ ବନ୍ଦ ଥିବାରୁ ମୁଁ ଦୁଃଖିତ। ଆପଣମାନେ ପୁଣି ରେଗୁଲାର ଦେଖି ଆପଣମାନଙ୍କର ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଉଲ୍ଲେଖ କରିବେ। ରହୁଛି, ନମସ୍କାର।